ଆମକୁ ରାତି 10ଟାରେ ଚିଠି ଦେଇ କହ ଆପଣ ଜବରଦସ୍ତି ବର୍ଣ୍ଣଗଲେ କରାଯାଉ, ନହେଲେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଦିଆଯିବ। ଆଲୋଚନାର ଅଭାବ, ଆମକୁ ଗୋଟେ କାଲି ଡାକିନାହାନ୍ତି ମୁଖ୍ୟ ପ୍ରଶାସକ। ବର୍ତ୍ତମାନ କେମିତି କରାଯିବ, କ'ଣ କରାଯିବ, କିଛି ନାହିଁ, ଆମକୁ ଧମପୂର୍ଣ୍ଣ ଚିଠି। ମହାପ୍ରଭୁଙ୍କ ବନକଲାଗି ନୀତି ନେଇ ଏବେ ଦେଖାଯାଇଛି ଅନିଶ୍ଚିତତା। ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ଚରମବାଣୀ ଦେଇଛି ଦତ୍ତ ମହାପାତ୍ର ସେବାୟତଙ୍କୁ, ଯଦି ଆଜି ବନକଲାଗି ନ କରିବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାସ୍ତବରେ ଗୋଟେ ସେବକକୁ କେତେ ବାଧିବ ଆଲୋଚନା କରିବା। ଆମ ସହିତ ଦତ୍ତ ମହାପାତ୍ର ସେବାୟତ ସଞ୍ଜୟ ଦତ୍ତ ମହାପାତ୍ର ଯୋଡ଼ି ହିସାବରେ ଆଜ୍ଞା, ଇଏ ଶବ୍ଦ, ଇଏ ଚିଠି କାର୍ଯ୍ୟାନୁଷ୍ଠାନ ନିଆଯିବ, ବିକଳ୍ପ ନିଆଯିବ। ଦୁଃଖ ଲାଗୁଛି ଆଜ୍ଞା, ଆମକୁ ଧମକପୂର୍ଣ୍ଣ ଚିଠି ଦିଆଯାଉଛି। ଆପଣଙ୍କର ପତି ମହାପାତ୍ର କହିଲେ ଏହାର କୌଣସି ବିକଳ୍ପ ନାହିଁ। ଆପଣଙ୍କ ଏଇ ବର୍ତ୍ତମାନ ଟିଭିରେ ବର୍ତ୍ତମାନ ପତି ମହାପାତ୍ର କହିଲେ ଆମର ଯିଏ ମାନେ ପତି ମହାପାତ୍ର ସୁଦର୍ଶନଙ୍କ ବାଡ଼ଗ୍ରାହୀ, ସିଏ ବର୍ତ୍ତମାନ କହିଲେ ଏହାର କୌଣସି ବିକଳ୍ପ ନାହିଁ। ଏହାର କୌଣସି ବିକଳ୍ପ ନାହିଁ, ହଁ, ବାସ୍ତବରେ ବିକଳ୍ପ ନାହିଁ। ଏହାର ନୀତି ଆପଣଙ୍କର ଶଙ୍କରାଚାର୍ଯ୍ୟ ପଚାରୁ, ପୁରୀ ରଜାଙ୍କୁ ମହାରାଜ ପଚାରି ଯାଇ, ଆପଣ ଗତକାଲି କେତେବେଳେ ଆପଣଙ୍କ ପାଖକୁ ସବୁ ସଦସ୍ୟ ଆସିଥିଲେ, ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି, ଧମକ ଦେଇଛନ୍ତି? ଆମକୁ ରାତି 10ଟାରେ ଚିଠି ଦେଇ କହ ଆପଣ ଜବରଦସ୍ତି ବର୍ଣ୍ଣଗଲାଗି କରାଯାଉ, ନହେଲେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଦିଆଯିବ। ଇଏ ବର୍ଣ୍ଣଗଲାଗି ପାଇଁ କେତେ ଘଣ୍ଟା ସମୟ ଲାଗିଥାଏ ପୂର୍ବ ପ୍ରସ୍ତୁତି? ପ୍ରସ୍ତୁତି ପାଇଁ 12 ଘଣ୍ଟା ମିନିମମ୍ ପ୍ରସ୍ତୁତି ପାଇଁ ଦରକାର, ଆପଣ ସେଇଟା ସିଏ ଜାଣିଥିବେ। ପ୍ରସ୍ତୁତି ପାଇଁ ସବୁ ଜିନିଷ ଯୋଗାନ୍ତି, କେତେ ସମୟ ଲାଗେ ପ୍ରସ୍ତୁତି ସମୟରେ ସିଏ ବି ଅନୁଭବ କରିଛନ୍ତି, ଦେଖିଛନ୍ତି। ଆପଣଙ୍କୁ କହିଛନ୍ତି ଏତେ ଥ୍ରେଟନିଂ ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ସମନ୍ୱୟର ଅଭାବ ନା ଆଲୋଚନାର ଅଭାବ? ଆଲୋଚନାର ଅଭାବ, ଆମକୁ ଗୋଟେ କାଲି ଡାକିନାହାନ୍ତି ମୁଖ୍ୟ ପ୍ରଶାସକ। ବର୍ତ୍ତମାନ କେମିତି କରାଯିବ, କ'ଣ କରାଯିବ, କିଛି ନାହିଁ, ଆମକୁ ଧମପୂର୍ଣ୍ଣ ଚିଠି। ଗଜପତି ଶଙ୍କରାଚାର୍ଯ୍ୟ ଆମେ ଚିଠି ଦେବୁ, ମାନେ ବର୍ତ୍ତମାନ ଚିଠି ଦେବୁ ସେ ଗୁରୁବାର ପ୍ରସ୍ତୁତି ପାଇଁ ଆମକୁ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବାର ବଞ୍ଚିତ, ଏ ଆଖିର ଲୁହ ହିଁ କହୁଛି କେତେ କଷ୍ଟ ଆଜ୍ଞା, ବହୁତ ଦୁଃଖ ଲାଗୁଛି। ମହାପ୍ରଭୁଙ୍କୁ ବହୁତ ରାଜନୀତିକରଣ କରାଯାଉଛି, ଅହଙ୍କାର ଭାବ ଆମକୁ କହୁଛନ୍ତି ନା ପ୍ରଶାସନ ଅହଙ୍କାର କରୁଛି, ସେଇଟା ଭକ୍ତ ସାଧାରଣ ବିଚାର କରିବେ। ଶ୍ରୀମୁଖ ଶୃଙ୍ଗାର ନହେଲେ କ'ଣ ବିପଦ ରହିଛି, ଶ୍ରୀମୁଖ ପ୍ରତି ବିପଦ ରହିଛି? ଶ୍ରୀମୁଖ ବିପଦ ନାହିଁ, ମହାପ୍ରଭୁ ଅସୁନ୍ଦର ଦେଖାଯାଉଛି, ସାରା ବିଶ୍ୱ ନିଅନ୍ତା ସିଏ, ତାଙ୍କ ପାଇଁ ସମସ୍ତେ ଆଜି ଆମେ ନୀତି କାହା ପାଇଁ କରୁଛେ, ପ୍ରଭୁଙ୍କ ପାଇଁ। ସେ ପ୍ରଭୁଙ୍କର ନୀତିକୁ କେମିତି ସମ୍ପାଦନ କରିବା ପାଇଁ ପ୍ରଶାସକ ଆଜି ପ୍ରସ୍ତୁତ କରି କାଲି ଗୁରୁବାର ବନକଲାଗି ପ୍ରସ୍ତୁତି ପାଇଁ ଆଦେଶ କରାଯାଉ। ବିକଳ୍ପ ବ୍ୟବସ୍ଥା ଶବ୍ଦଟି କେତେ ବାଧିଛି? ବହୁତ ଦୁଃଖ ଆଜ୍ଞା, ବିକଳ୍ପ ବ୍ୟବସ୍ଥାଟି ବହୁତ ବାଧିଛି। ଆମର ଗୋଷ୍ଠୀଗତ ସେବା ଆଜ୍ଞା, କ'ଣ କହିବେ ଆଜି ଆପଣ ବନକଲାଗି କରିବେ? ବନକଲାଗି କେମିତି ଜିନିଷ ଆପଣ ଦେଇନୁ, 10ଟା ଦିନ 10ଟା ବାଜିଲାଣି, ପ୍ରସ୍ତୁତିକରଣ ନାହିଁ, ଆମକୁ ଜିନିଷ ଦେଲା ପରେ ଆମେ ବର୍ତ୍ତମାନ ଜିନିଷ ପ୍ରସ୍ତୁତି କରିବା 12 ଘଣ୍ଟା ଦରକାର। ଆପଣ ପୁରା ଆପଣଙ୍କ ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ଗୁରୁବାର ହିଁ କରିବେ? ଗୁରୁବାର ହିଁ କରିବୁ ନିଶ୍ଚିତ। ପ୍ରତିକ୍ରିୟା ଶୁଣୁଥିଲେ ଆପଣ ସଞ୍ଜୟ ଦତ୍ତ ମହାପାତ୍ର, ଯିଏ ଥିଲେ ଦତ୍ତ ମହାପାତ୍ର ସେବାୟତ, ବନକଲାଗି ନୀତି ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ଗୁରୁବାର କରିବାକୁ ସେ କହୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀମନ୍ଦିର ପ୍ରଶାସନ ଏତେ ଜିଦ୍ କ'ଣ ପାଇଁ କରୁଛି, କ'ଣ ପାଇଁ ରେକର୍ଡ ଅଫ୍ ରାଇଟ୍ସକୁ ଉଲ୍ଲଂଘନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ କହୁଛି? ଏବଂ ଗତକାଲି ରାତି 10ଟାରେ ଦତ୍ତ ମହାପାତ୍ର ସେବାୟତଙ୍କ ଘରକୁ ମଧ୍ୟ କିଛି ସଦସ୍ୟ ଆସିଥିଲେ, ପରିଚାଳନା କମିଟିର ସଦସ୍ୟ ଆସିଥିଲେ ଏବଂ ଗୋଟେ ଚିଠି ଦେଇଥିଲେ ଯେ ଯଦି ଆପଣ ଆଜି ବନକଲାଗି ନ କରିବେ, ଆଜି ବୁଧବାର ବନକଲାଗି ନ କରିବେ, ନିଶ୍ଚିତ ଭାବରେ ସେମାନଙ୍କ ଉପରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ସହିତ ଏହାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି ଗଜପତି ମହାରାଜ ସେବାୟତମାନଙ୍କୁ ଏହି ସେବା ଦେଇଥିଲେ, ବନକଲାଗି ନୀତି କରିବାକୁ ସେବା ଦେଇଥିଲେ, କିନ୍ତୁ ବିକଳ୍ପ ବ୍ୟବସ୍ଥା ଶବ୍ଦଟି ନିହାତି ଭାବରେ ସେବାୟତଙ୍କ ଯେଉଁ ଦତ୍ତ ମହାପାତ୍ର ସେବାୟତମାନେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ବନକଲାଗି ନୀତି କରିଥାନ୍ତି, ସେମାନଙ୍କ ହୃଦୟକୁ ଏହା ବେଶ୍ ବାଧିଛି। ଏବଂ ଆମ ସହିତ ଆହୁରି ଦତ୍ତ ମହାପାତ୍ର ସେବାୟତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ନ କରିବାର କିଛି ଗୋଟେ କାରଣ ନାହିଁ, ବୁଧବାର କରିବୁ ଗୁରୁବାର କରିବୁ, ଯେଉଁଠି ଗୁରୁବାର ସେଠି ନୀତିବହୁଳ ରହିବ, ଲୋକ ଇଏ ରହିବ, ଆମ ନିଜ ବିବେକ ଅନୁଯାୟୀ ଆମେ ଯାତ୍ରୀଙ୍କ ଦର୍ଶନକୁ ପ୍ରାଧାନ୍ୟ ଦେବୁ, ଆମେ ପଳେଇ ଆସିବୁ। ଏ 84 ଦିନ ଇଏ ବନ୍ଦ କରିଦେଇଛନ୍ତି, 84 ଦିନ ନା 82 ଦିନ ସିଏ ଦେଖିଲେ ସବୁ କହିବି ବନ୍ଦ କରିଦେଇଛନ୍ତି। ଜିଦି କ'ଣ ପାଇଁ ମନ୍ଦିର ପ୍ରଶାସନ, ସେଇଟା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଇଏ 2 ଘଣ୍ଟା 3 ଘଣ୍ଟାର ମ୍ୟାଟର, ଗୁରୁବାର ଆସନ୍ତାକାଲି ଦେଖିବା ଆପଣ କେତେ ଲୋକ ହେଉଛନ୍ତି, ସାଧାରଣ ଯେ ଲୋକ ଆରେ 2 ଘଣ୍ଟା ଦେଇଦେବେ, ମୁଖ ସଙ୍ଗେ ଟପଟାପ ହେଇ ବସିବ, ତାପରେ ଆମେ ବସିବା ସୁସ୍ଥ ସୁସ୍ଥ ପରିବେଶରେ ଗୋଟେ ଆଲୋଚନା କରିବା। ଦୁଃଖ ଲାଗେନି ଗୋଟେ ବିକଳ୍ପ, ଆପଣଙ୍କର ବିକଳ୍ପ ଆମେ ଚିନ୍ତା କରିବା, ଦୁଃଖ ଲାଗିବନି ଗୋଟେ ସେବାୟତ ଏତେ ବର୍ଷ ସେଟା ପିଢ଼ି ପରେ ପିଢ଼ି କାମ କରି ଆସିବ? କାମ କରୁଛୁ, ଖାଲି କାମ କରିନୁ, ତା ଭିତରେ ବହୁତ କଠିନ କାମ କରୁଛୁ, ବହୁତ କଠିନ। କାରଣ ଆମେ କହିବା କଥା, ଏଇ ଯେଉଁ ସିଏ 6 ତାରିଖ ଜିନିଷ 12 ତାରିଖ ନେଇଗଲେ ସେଠି ତ ଏଠି ପରିପ୍ରକାଶ ହେବନି, ବିଘ୍ନଙ୍କ ଅବସ୍ଥା ବହୁତ ଖରାପ ରହିଛି। ଆମେ ତେଣୁ କହିଲେ ଏଇଟାକୁ ନେଗ୍ଲେକ୍ଟ କରନ୍ତୁନି, ଆପଣ ଟିକେ ହାତ ଯୋଡ଼ି କହିଲୁ ନୀଳାନ୍ତି ବିଜେ ପରେ ଯାଇକି ମୁଁ ଗୋଟେ ଜଣେ ବାଡ଼ଗ୍ରାହୀ ମୁଁ କହୁଥିଲି ବହୁତ ଅବସ୍ଥା ଖରାପ ରହିଛି ସାର୍, ସେଗୁଡ଼ାକ ଆଉ କହିପାରିବିନି, ମଳିନ ପଡ଼ୁଛି, ମଳିନ ତ ସାଧାରଣ ତା ବାଦ ବି ଆଉ ବହୁତ ଶୁଣନ୍ତୁ, ମଳିନ ବାଦ ବି ବହୁତ ଜିନିଷ ତା ବହୁତ ଜିନିଷ ରହିଛି ନାଇଁ, ସିଏ ତ ଗୋଟେ ଧମକପୂର୍ଣ୍ଣ ହିସାବରେ ରହିଲେ ଆଉ କହିଲି ପୁରା ମ୍ୟାଟରଟା
ସେ କହିଲେ ସାରା ଦିନ ପାଇଁ ଆମେ ଆପଣଙ୍କୁ ଗୁରୁବାର କରିଦେବୁନି, କଣ୍ଟ୍ରୋବକ୍ସଟା ରହିଲା ସେଠି, ନେକ୍ସଟ ବୁଧବାର ଆମେ ଗଲା ଆଜି କରିଦେବୁ। ସେ ଆପଣ ମିଡ଼ିଆରେ ଆସି କହିଦେଉଛନ୍ତି ନେକ୍ସଟ ଗୁରୁବାରଟା, ଗୋଟେ ସେବକର କଟିଯିବାଟା କେତେ ଦୂର ଗ୍ରହଣୀୟ ଆପଣମାନେ ଟିକେ କୁହନ୍ତୁ। ଆମର ପ୍ରଶ୍ନ ରହିବ, ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, କୌଣସି ଚାପ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଡ଼ୁଛି? ତ ଗତକାଲି ରାତିରୁ ସାର୍ ଜଣାପଡ଼ିଗଲା, ସ୍ପଷ୍ଟ ହୋଇଗଲା, କୌଣସି ଚାପରେ ଆପଣ ରେକର୍ଡ ଅଫ୍ ରାଇଟ୍ସକୁ ଉଲ୍ଲଂଘନ ଆପଣ କରିବେନି ତ? ସିଏ ଯେଉଁ ଚାପ କଥା କହୁନାହାନ୍ତି, ସିଏ ନିଜେ ବିଶୃଙ୍ଖଳିତ ମାର୍ଗକୁ ଯାଉଛନ୍ତି। କାରଣ ଇଏ ଗୋଟେ ଜିନିଷ ହେଉଛି, ଆମ ଘରର ବାଳୁତ ଶିଶୁମାନେ ଯିବାର ଅଧିକାର ରହିଛି କାହିଁକି? ଗୋଟେ ଶିଶୁ ଅବସ୍ଥାରୁ ଗୋଟେ ପିଲାଟେ ପରିପକ୍ଵ 30-35 ବର୍ଷ ହେଲା ବେଳକୁ ସିଏ ଇଏ କରିବେ? ଇଏ ଯେଉଁ ତାଙ୍କ ମୁଣ୍ଡରେ ଗୋଟେ ଭ୍ରାନ୍ତ ଧାରଣା ପଡ଼ୁଛି, ଆମେ ଆକୁ ଦେଇଦେବୁ ସିଏ କରିଦେବ, ଏହାଦ୍ୱାରା ସିଏ ହିଁ ବଦନାମ ହେବେ, ଆମର କିଛି ନାହିଁ। କଥା ହେଉଛି ମୁଖ୍ୟ ପ୍ରଶାସକ ନବନିଯୁକ୍ତ ହୋଇଛନ୍ତି, ନୂଆ କରି ନିଯୁକ୍ତି ପାଇଛନ୍ତି, ଅଭିଜ୍ଞତା ବୋଧ ହୁଏ ନାହିଁ, ସେ କଥା ମୁଁ କହିବାଟା ଠିକ୍ ହେବନି। ସେଇଟା ଆପଣମାନେ ଇଏ କରିବେ, ସେ କଥା ବୁଝୁନା, ଆମେ ସେଇଟା କିଛି ଚରମବାଣୀ ଚରମାଣ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ, କାଲି 2 ଘଣ୍ଟା ଦେଇଦିଅନ୍ତୁ। ଶୁଣ, କ'ଣ କାର୍ଯ୍ୟାନୁଷ୍ଠାନ କରିବେ ଆମର ସେ ସେବକ? ଆମର କାର୍ଯ୍ୟାନୁଷ୍ଠାନ କ'ଣ କରିବେ? ସେ ପରା କହିଲେ ବିକଳ୍ପ କାହାକୁ ଦେଇଦେବେ, ସେଇଟା ସିଏ ନିଜେ ଫସିବେ। ଆପଣ ଆଇନର ଆଶ୍ରୟ ନେବେ, କାରଣ ରେକର୍ଡ ଅଫ୍ ରାଇଟ୍ସ ଆପଣ କରିବେ, ଆମେ କ'ଣ କରିବୁ ସିଏ ଅଲଗା କଥା। ସେ ବିଗ୍ରହଙ୍କୁ ଛିନ୍ଛତର କରିଦେବେ, ସେ ଯେଉଁ ଇଏ ଜିନିଷଟା ଦେଉନାହାନ୍ତି ଅନ୍ୟ କାହାକୁ ଦେଇଦେବି ବୋଲି ଆପଣଙ୍କୁ ଦେଖାଇଲି ପରା। ଆପଣ ଏଇନେ ସାଇକେଲ ଚଲାଇବା ଲୋକ, ହଠାତ୍ ଆପଣଙ୍କୁ ଜଣେ ମଟର ସାଇକେଲ ଦେବ, କ'ଣ ହେବ? ସେ ବିଗ୍ରହଙ୍କ ଅବସ୍ଥା କ'ଣ ହେବ? ସେ ଯେଉଁ ନିଷ୍ପତ୍ତିଟା ନେଉଛନ୍ତି, ଆମେ ସେଇଟା କମ୍ସେକମ୍ 15-20 ବର୍ଷ ବାପା ବଡ଼ ଭାଇମାନଙ୍କ ପାଖରେ ଗୋଡ଼େଇ ଶିଖିକିରି ଆଇଛୁ। ସେ ଯଦି ଗୋଟେ ଅକେଜନାଲ ଜଣକୁ ଦେଇଦେବେ ସେ ଅବସ୍ଥାଟାକୁ, ତାଙ୍କର ସିଏ କ'ଣ କରିବ? ସିଏ ହେଉନି, ଏ ସେବା ମହାପ୍ରଭୁଙ୍କର ଦୀର୍ଘ ଦିନ ହେଲା ହେଇନି, କଷ୍ଟ ହେଉନି ମନକୁ ଆଜ୍ଞା? ସେ କଷ୍ଟଟା ଯିଏ ଚକା ଆଖିଛି ସିଏ ଜାଣିଥିବ ନା, ଆମେ କଷ୍ଟ ହେଉଛି ବୋଲି ଆମେ ଉପର ଦେଖେ ନାହିଁ। ବିନମ୍ର ଅନୁରୋଧ କରୁଛୁ, 2 ଘଣ୍ଟା କାଲି, 2 ଘଣ୍ଟା ସବୁ ଜିନିଷର ସମାଧାନ ହେଇଯିବ ନିଶ୍ଚିତ। ଆପଣ ଶୁଣୁଥିଲେ ଦତମା ପାତ୍ର ସେବାୟତଙ୍କର, ଇଏ ହେଉଛି ବିନମ୍ର ଅନୁରୋଧ। ଗୁରୁବାର 2 ଘଣ୍ଟା ସମୟ ଦିଅନ୍ତୁ ସେମାନଙ୍କୁ, କାରଣ ମଧ୍ୟାହ୍ନ ଧୂପ ସରି ଦ୍ୱିତୀୟ ଭୋଗମଣ୍ଡପ ପରେ ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଗୁରୁବାର ମହାପ୍ରଭୁଙ୍କର ବନକଲାଗି ନୀତି କରିବାକୁ ଅନୁରୋଧ କରୁଛନ୍ତି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଜିଦିରେ ଅଡ଼ି ବସିଛି ବୁଧବାର ବନକଲାଗି ନୀତି କରିବାକୁ, ଯାହାକୁ ନେଇ ଅନିଶ୍ଚିତତା ଦେଖାଯାଇଛି। ବାସ୍ତବରେ ମହାପ୍ରଭୁଙ୍କର ବନକଲାଗି ନୀତି କେବେ ହେବ, ବୁଧବାର ନା ଗୁରୁବାର? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।